ମନୁଷ୍ୟ ହିଁ ସକଳ ସମ୍ବଳ ସ୍ରଷ୍ଟା ଓ ଉପଭୋକ୍ତା। ତେଣୁ ମାନବ ବିହୀନ ଏକ ପୃଥିବୀ କଳ୍ପନା କରିବା ଅସମ୍ଭବ। ମନୁଷ୍ୟ ସମ୍ବଳର ଉପଯୋଗ କରିବାର ଏବଂ ସାମାଜିକ ତଥା ସାଂସ୍କୃତିକ ପରିବେଶ ସୃଷ୍ଟିର ଏକ ମାଧ୍ୟମ। ତେଣୁ ମନୁଷ୍ୟ ନିଜେ ଏକ ସମ୍ବଳ, ଯାହାକୁ ମାନବ ସମ୍ବଳ ଆଖ୍ୟା ଦିଆଯାଇଛି। ଯଦି ମଣିଷ ତାର ବୈଷୟିକ ଜ୍ଞାନକୌଶଳ ଦ୍ୱାରା କୋଇଲାର ଉପଯୋଗ କରିନଥାନ୍ତା, ତାହେଲେ କୋଇଲା ସମ୍ବଳର ଆଖ୍ୟା ନ ପାଇ ପ୍ରସ୍ତର ସଦୃଶ ପଡି ରହିଥାନ୍ତା। ମଣିଷ ସମସ୍ତ ଦ୍ରବ୍ୟ ଓ ସେବାର ସ୍ରଷ୍ଟା ଓ ଉପଭୋକ୍ତା ହୋଇଥିବାରୁ ଜନସଂଖ୍ୟା ଅଧ୍ୟୟନର ଯଥେଷ୍ଟ ଗୁରୁତ୍ୱ ରହିଛି। ତାହେଲେ ଜନସଂଖ୍ୟା କଣ? କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା କୁହାଯାଏ। ମାନବ ସମ୍ବଳର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମ ଦେଶର ଜନସଂଖ୍ୟାର ଆକାର ତଥା ବଣ୍ଟନ, ଜନସଂଖ୍ୟା ବୃଦ୍ଧି ହାର, ବୟସ ବିନ୍ୟାସ, ସ୍ତ୍ରୀ ପୁରୁଷ ଅନୁପାତ, ଜନସଂଖ୍ୟା ବୃଦ୍ଧିକୁ ପ୍ରଭାବିତ କରୁଥିବା କାରକ, ସ୍ଥାନାନ୍ତରଣ, ସହରୀକରଣ, ବୃତ୍ତିଗତ ଗଠନ, ନିର୍ଭରଶୀଳ ଜନସଂଖ୍ୟା ତଥା କୈଶୋର ସମସ୍ୟା ଆଦି ବିଷୟରେ ଆଲୋଚନାର ଆବଶ୍ୟକତା ରହିଛି। ଜନଗଣନା। ଜନଗଣନାରୁ ଜନସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଉପଲବ୍ଧ ହୋଇଥାଏ। କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ଜନଗଣନା କୁହାଯାଏ। ଆମେ ପ୍ରାଥମିକ ଭାବରେ ଜନସଂଖ୍ୟା ସମ୍ପର୍କିତ ତିନୋଟି ପ୍ରମୁଖ ପ୍ରଶ୍ନ ଉପରେ ସଚେତନ। ଏକ, ଜନସଂଖ୍ୟାର ଆକାର ଓ ବିତରଣ। ଦୁଇ, ଜନସଂଖ୍ୟାର ଅଭିବୃଦ୍ଧି ଓ ପରିବର୍ତ୍ତନ ପ୍ରକ୍ରିୟା। ତିନି, ଜନସଂଖ୍ୟାର ବୈଶିଷ୍ଟ୍ୟ। ତୁମେ କେବେ ଜନଗଣନା ତଥ୍ୟ ଦେଖିଛ କି? ଯଦି ତୁମ ବିଦ୍ୟାଳୟ ପାଠାଗାରରେ ଉକ୍ତ ପୁସ୍ତିକା ଥାଏ, ତାହେଲେ ଦେଖିବା ପାଇଁ ପ୍ରୟାସ କର। ଭାରତରେ ପ୍ରଥମ ଜନଗଣନା 1872 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରଥମ ସମ୍ପୂର୍ଣ୍ଣ ଜନଗଣନା 1881 ମସିହା ଠାରୁ ଆରମ୍ଭ ହୋଇ ଅଦ୍ୟାବଧି ପ୍ରତି 10 ବର୍ଷରେ ଥରେ କରାଯାଉଛି। ନିକଟ ଅତୀତରେ ସଦ୍ୟତମ ଜନଗଣନାଟି 2011 ମସିହାରେ କରାଯାଇଛି। ଜନସଂଖ୍ୟାର ଆକାର ଓ ବିତରଣ। 2011 ମସିହାର ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା ପ୍ରାୟ 121 କୋଟି, ଯାହାକି ପୃଥିବୀର ଜନସଂଖ୍ୟାର 17.5%। ଭାରତର ଏହି ବିରାଟ ଜନସଂଖ୍ୟାର ବିତରଣରେ ଯଥେଷ୍ଟ ଅସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ। ଏହି ଜନସଂଖ୍ୟା ଭାରତର 3.28 ନିୟୁତ ବର୍ଗ କିଲୋମିଟର ଅଞ୍ଚଳ, ଯାହାକି ସମଗ୍ର ପୃଥିବୀର କ୍ଷେତ୍ରଫଳର ମାତ୍ର 2.4% ଅଞ୍ଚଳରେ ବିତରିତ ହୋଇ ରହିଛନ୍ତି। 2011 ଜନଗଣନା ପ୍ରକ୍ରିୟା ଶେଷ ହୋଇଛି। 2011 ପ୍ରାରମ୍ଭିକ ମଧ୍ୟବର୍ତ୍ତୀକାଳୀନ ଜନଗଣନା ତଥ୍ୟ ଅନୁଯାୟୀ ଭାରତ ଓ ଓଡ଼ିଶାର 2011 ଜନଗଣନା ସମ୍ବନ୍ଧରେ ଏକ ସୂଚନା ନିମ୍ନରେ ଦିଆଗଲା। ଓଡ଼ିଶାର ସମୁଦାୟ ଜନସଂଖ୍ୟା 4,19,47,368। ଯେପରିକି ସମୁଦାୟ ଭାରତର ଜନସଂଖ୍ୟାର ଶତକଡା 3.47%। ଭାରତର ସମୁଦାୟ ଜନସଂଖ୍ୟା 121,93,422, ଯେପରିକି ସମୁଦାୟ ପୃଥିବୀର ଜନସଂଖ୍ୟାର ଶତକଡା 17.5%। ଓଡ଼ିଶାର ଜନସଂଖ୍ୟା ବାର୍ଷିକ ବୃଦ୍ଧି ହାର 13.97%। ଓଡ଼ିଶାର ପୁରୁଷ ଜନସଂଖ୍ୟା 2,12,01,000
678। ଭାରତର ପୁରୁଷ ଜନସଂଖ୍ୟା 62,37,24,248। ଓଡ଼ିଶାର ମହିଳା ଜନସଂଖ୍ୟା 2,07,45,690। ଯେପରିକି ଭାରତର ମହିଳା ଜନସଂଖ୍ୟା 98,64,69,174। ଓଡ଼ିଶାର ନାରୀ ପୁରୁଷର ଅନୁପାତ 1,000 ପୁରୁଷ ପିଛା 978 ମହିଳା। ଯେପରିକି ଭାରତର 1,000 ପୁରୁଷ ପିଛା 940 ମହିଳା। ଓଡ଼ିଶାର ଜନସଂଖ୍ୟାର ଘନତ୍ୱ ପ୍ରତି ବର୍ଗ କିଲୋମିଟର ପିଛା 298। ଯେପରିକି ଭାରତର ଜନସଂଖ୍ୟାର ଘନତ୍ୱ ପ୍ରତି ବର୍ଗ କିଲୋମିଟର ପିଛା 382। ଓଡ଼ିଶାର ସାକ୍ଷରତା ହାର 73.45%। ଭାରତର ସାକ୍ଷରତାର ହାର ଶତକଡା 74.4%। କେତେକ ଅଞ୍ଚଳରେ ଖୁବ୍ କମ୍ ଲୋକ ରହୁଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ବହୁ ଅଧିକ ସଂଖ୍ୟାରେ ଲୋକ ବସବାସ କରୁଛନ୍ତି। ସୁତରାଂ ଜନସଂଖ୍ୟାର ଘନତ୍ୱ ଭିନ୍ନ ଭିନ୍ନ ହୋଇଥାଏ। 2011 ମସିହାର ଜନଗଣନାରୁ ଯାହା ଜଣାପଡ଼େ, ଉତ୍ତରପ୍ରଦେଶର ଜନସଂଖ୍ୟା 19.95 କୋଟି। ଏହା ଦେଶ ସମଗ୍ର ଜନସଂଖ୍ୟାର 16.50%। ତେଣୁ ଏହି ରାଜ୍ୟରେ ଜନସଂଖ୍ୟା ନିଶ୍ଚିନ୍ତ ଭାବରେ ଅଧିକ। ଏତଦ୍ ଭିନ୍ନ ଉତ୍ତର ଭାରତ ସମତଳ ଅଞ୍ଚଳ ସ୍ଥିତ ଅନ୍ୟାନ୍ୟ ରାଜ୍ୟ ତାମିଲନାଡୁ, କେରଳ ଆଦି ରାଜ୍ୟରେ ଜନସଂଖ୍ୟାର ଘନତ୍ୱରେ ଆଧିକ୍ୟ ପରିଲକ୍ଷିତ ହୁଏ। ଅପରପକ୍ଷରେ ହିମାଳୟ ପାର୍ବତ୍ୟାଞ୍ଚଳରେ ଥିବା ସିକ୍କିମ ରାଜ୍ୟର ଜନସଂଖ୍ୟା ମାତ୍ର 0.61 ନିୟୁତ ଓ ଲାକ୍ଷାଦ୍ୱୀପର ଜନସଂଖ୍ୟା ମାତ୍ର 64,000। ସେହିପରି ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ମେଘାଳୟ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ଅତି କମ୍। ବନ୍ଧୁର ଭୂମି ଓ କେତେକ ସ୍ଥାନରେ ପ୍ରତିକୂଳ ଜଳବାୟୁ ଯୋଗୁଁ ସେଠାରେ କମ୍ ଲୋକ ବସବାସ କରନ୍ତି। ତେବେ ଦାକ୍ଷିଣାତ୍ୟ ମାଳଭୂମିର ଅଧିକାଂଶ ଅଞ୍ଚଳ ତଥା ଆସାମ ଆଦି ରାଜ୍ୟରେ ଭୂମି ଜନ ଅନୁପାତରେ ମଧ୍ୟମ ଘନତ୍ୱ ପରିଲକ୍ଷିତ ହୁଏ। ଏ ଅଞ୍ଚଳର ପଥୁରିଆ ଭୂମି, ମଧ୍ୟମ ଧରଣର ବୃଷ୍ଟିପାତ ତଥା ଅପେକ୍ଷାକୃତ ଅଗଭୀର ଓ ଅଳ୍ପ ଉର୍ବର ମୃତ୍ତିକା ଆଦିର ପ୍ରଭାବରେ ଜନସଂଖ୍ୟା ଏପରି ହୋଇଛି। ଯେଉଁ ଅଞ୍ଚଳଗୁଡ଼ିକରେ ଜନସଂଖ୍ୟାର ଘନତ୍ୱରେ ଆଧିକ୍ୟ ପରିଲକ୍ଷିତ ହୁଏ, ସେ ଅଞ୍ଚଳର ସମତଳ ଭୂମି, ଉର୍ବର ମୃତ୍ତିକା, ପ୍ରଚୁର ବୃଷ୍ଟି ଓ ଅନୁକୂଳ ଜଳବାୟୁ ଯୋଗୁଁ ତାହା ସମ୍ଭବ ହୋଇଛି। ଭାରତର 5ଟି ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ବସବାସ କରନ୍ତି। ରାଜସ୍ଥାନ ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ ସର୍ବବୃହତ ରାଜ୍ୟ ହେଲେ ମଧ୍ୟ ଦେଶର ମାତ୍ର 5.5% ଜନସଂଖ୍ୟା ଏହି ରାଜ୍ୟରେ ବସବାସ କରନ୍ତି। ପୃଥିବୀର କେତୋଟି ଜନବହୁଳ ରାଷ୍ଟ୍ରର ତାଲିକା ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ଅନୁଧ୍ୟାନ କର। ଦେଶ ଚୀନ, ଜନସଂଖ୍ୟା 133,91,90,000। ଭାରତ 121,93,22,000।
ଯୁକ୍ତରାଷ୍ଟ୍ର ଆମେରିକା 30,99,00,000 75,000 ଇଣ୍ଡୋନେସିଆ 23,41,81,400 ବ୍ରାଜିଲ 19,33,64,000 ପାକିସ୍ତାନ 17,02,60,000 ବାଂଲାଦେଶ 16,44,25,000 ନାଇଜେରିଆ 15,82,69,000 ରୁଷିଆ 14,19,27,297 ଜାପାନ 12,73,80,000